ଆଜି ଆମେ ଭଗବାନ ବିଶ୍ୱକର୍ମା ଆଉ ବିଶ୍ୱକର୍ମା ପୂଜା ବିଷୟରେ ଗୋଟେ ଛୋଟ ଆଲୋଚନା କରିବା। ତବେ ଭଗବାନ ବିଶ୍ୱକର୍ମା କିଏ ଜାଣନ୍ତି? ସେ ହେଲେ ଦେବତାମାନଙ୍କର ମୁଖ୍ୟ ଆର୍କିଟେକ୍ଟ ଆଉ ଏଇ ପୁରା ଦୁନିଆର ମହାନ ନିର୍ମାତା। ତାଙ୍କୁ ନା ସୃଷ୍ଟି ଆଉ କୌଶଳର ଦେବତା ବୋଲି ଆମେ ପୂଜା କରୁ। ଆଉ ଏଇ ପୂଜା ହେଉଛି ଆମ କାମ ଆଉ ପରିଶ୍ରମ ପାଇଁ ଗୋଟେ ବଡ଼ ସମ୍ମାନ। ଆସନ୍ତୁ ଦେଖିବା, ଏଥିରୁ ଆମେ କ'ଣ ମୁଖ୍ୟ କଥା ଶିଖିପାରିବା। ପ୍ରଥମ କଥା ହେଲା, ବିଶ୍ୱକର୍ମା ଖାଲି ଦେବତାଙ୍କର ଶିଳ୍ପୀ ନୁହନ୍ତି, ସେ ହେଉଛନ୍ତି ଜଣେ ମହାନ ସୃଷ୍ଟିକର୍ତ୍ତା। ଆପଣ ଜାଣିଛନ୍ତି, ସ୍ୱର୍ଗଲୋକ, ସେଇ ପୁରୁଣା ଦ୍ୱାରକା ନଗରୀ, ଏମିତିକି ଦେବତାମାନଙ୍କ ପାଇଁ ବଡ଼ ବଡ଼ ଅସ୍ତ୍ରଶସ୍ତ୍ର, ଏସବୁ ଅଦ୍ଭୁତ ଜିନିଷ ତାଙ୍କ ହାତରେ ହିଁ ତିଆରି ହେଇଥିଲା। ଦ୍ୱିତୀୟରେ, ଏଇ ବିଶ୍ୱକର୍ମା ପୂଜା ଆମକୁ ଗୋଟେ କଥା ମନେ ପକାଇ ଦିଏ। କ'ଣ ନା ଆମ କଳା, ଆମ କଠିନ ପରିଶ୍ରମ ଆଉ ଆମ ନିଜର ଯେଉଁ କୌଶଳ ଅଛି, ତାକୁ ସମ୍ମାନ ଦେଲେ ହିଁ ପ୍ରକୃତରେ ଉନ୍ନତି ଆଉ ସମୃଦ୍ଧି ଆସିବ। ଆଉ ଶେଷରେ ଦେଖନ୍ତୁ, ଆଜି ବି ଏଇ ପରମ୍ପରା ଚାଲିଛି। ଲୋକେ ନିଜ କାମ କରିବା ଜାଗାରେ ସେମାନଙ୍କର ଯନ୍ତ୍ରପାତି, ମେସିନ୍ ସବୁକୁ ପୂଜା କରନ୍ତି। ଆଉ କାହିଁକି କରନ୍ତି? ନିଜ କାମରେ ସଫଳତା ମିଳୁ, ସୁରକ୍ଷା ରହୁ ଆଉ ଆହୁରି ଆଗକୁ ବଢ଼ନ୍ତୁ ବୋଲି ପ୍ରାର୍ଥନା କରନ୍ତି। ତବେ ମୋଟାମୋଟି କହିବାକୁ ଗଲେ, ବିଶ୍ୱକର୍ମା ପୂଜା ହେଉଛି ଆମ କାମ, ଆମ କଳା କୌଶଳ ଆଉ ଆମ ସୃଜନଶୀଳତାର ଗୋଟେ ବହୁତ ବଡ଼ ପର୍ବ।